ନିତ୍ୟାନନ୍ଦ କଲେଜ ଅଫ୍ ଫାର୍ମାସି ତରଫରୁ ବିଶ୍ୱ ଫାର୍ମାସି ଦିବସ ଉପଲକ୍ଷେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ରାଲିରେ କଲେଜର ଉପସଭାପତି ଅଭିଷେକ ବିଶ୍ୱାଳ ରାଲିକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ଆଦିତ୍ୟ କୁମାର ଜେନା ଓ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ସାହୁ ରାଲିର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ ଏବଂ ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକ ଡାକ୍ତର ତାପସ କୁମାର ମହାପାତ୍ର ଓ ଅନୁଷ୍ଠାନର ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଅଫିସର ବନିମାନ ରଥ ଫାର୍ମାସିଷ୍ଟମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ରାଲିଟି ITI ଛକରୁ ଆରମ୍ଭ ହୋଇ ADM ଛକଠାରେ ଶେଷ ହୋଇଥିଲା। ଏହି ରାଲିର ମୂଳ ଉଦ୍ଦେଶ୍ୟ ହେଉଛି ଫାର୍ମାସିଷ୍ଟମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟ ଭୂମିକା ଉପରେ ଜନସାଧାରଣଙ୍କୁ ସଚେତନ କରିବା ଏବଂ ଓଡ଼ିଶାରେ ଔଷଧ ଶିଳ୍ପର ଅଭାବକୁ ପୂରଣ କରିବା। ପ୍ରତିବର୍ଷ ଓଡ଼ିଶାରୁ ଶହ ଶହ ଫାର୍ମାସିଷ୍ଟ ନିଜର ଜୀବିକା ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତେଣୁ ସରକାରୀ ସ୍ତରରେ ଡିଗ୍ରୀଧାରୀ ଫାର୍ମାସିଷ୍ଟମାନଙ୍କର କୌଣସି ପଦପଦବୀ ନାହିଁ। ତେଣୁ ଏହି ରାଲି ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସଭାପତି ସୂଚନା ଦେଇଛନ୍ତି। ଏଇ ୱାର୍ଲଡ ଫାର୍ମାସିଷ୍ଟ ଡେ ପାଇଁ ଆଜି ଗୋଟେ ଆମେ କଲେଜ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଗୋଟେ ସଚେତନତା ରାଲି ଆମେ ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଏ ରାଲିଟା ଆକ୍ଚୁଆଲି ଆମର ITI ଛକରୁ ବାହାରିଥିଲା ଆଉ ADM ଛକରେ ଆମର କମ୍ପ୍ଲିଟ୍ ହେଉଛି। ଆଉ ଏ ଉଦ୍ଦେଶ୍ୟ ହେଉଛି ଯେ ସୋସାଇଟିରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଫାର୍ମାସିଷ୍ଟମାନଙ୍କ ପ୍ରତି ଆଉ ଫାର୍ମାସିଷ୍ଟମାନଙ୍କର କାମ ପ୍ରତି ସଚେତନତା କରିବା। ଆଉ ଆଜିକାର ଦିନରେ ଯେଉଁଟା ଗୋଟେ ଥିମ୍ ଅଛି, ବଡ଼ ଥିମ୍, ସେଇଟା ହେଉଛି ଅଙ୍ଗଦାନ ଏବଂ ମହତଦାନ। ଏଇ ସ୍ଲୋଗାନଟା ସମସ୍ତଙ୍କ ପାଖରେ ପହଞ୍ଚାଇବା ଏଇଟା ହେଉଛି ଆମର ଗୋଟେ ବଡ଼ ପ୍ରୟାସ। ଫାର୍ମାସିଷ୍ଟମାନଙ୍କର ଆକ୍ଚୁଆଲି ହେଲ୍ଥ ସେକ୍ଟରରେ ହସ୍ପିଟାଲମାନଙ୍କରେ ତ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବହୁ ଜାଗାରେ ଯେଉଁଠି ଡାକ୍ତର ନଥାନ୍ତି, ଡାକ୍ତରର ରୋଲ୍ଟାକୁ ସେମାନେ ଲିଭାଇଥାନ୍ତି। ଆଉ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁ ମେଡ଼ିସିନ୍ ତିଆରି ହେଉଛି, ମେଡ଼ିସିନ୍ ତିଆରିଟା ହିଁ କରିଥାନ୍ତି ଆମର ଫାର୍ମାସିଷ୍ଟମାନେ। ଆଉ ମେଡ଼ିସିନ୍ ନଥିଲେ ଯେଉଁଟାକି ଆଜି ଓଡ଼ିଶାରେ ଗୋଟେ ବି ଆମର ନାହିଁ ଫାର୍ମାସି, ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି, ସେଇଥିପାଇଁ ଆମର ଅନ୍ୟ ରାଜ୍ୟରୁ ଆମର ଆମଦାନୀ କରାହେଉଛି। ଆଉ ସବୁଠୁ ବଡ଼ ଭୂମିକା ହେଉଛି ଯେ ଆମର ଯେଉଁ ମେଡ଼ିସିନ୍ ତିଆରି ହେଉଛି ତାକୁ ଜୀବନଦାନ ଦେବାଟା ହେଉଛି ମେନ୍ ଭୂମିକା।